ପିଲାମାନେ, ଆମେ ପୂର୍ବରୁ ପଢ଼ିଲେ ଯେ ଆମର କୋଷୀୟ ଶ୍ଵସନ କିପରି ହେଉଛି, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ିଲେ, ବାୟୁ ଉପଜୀବୀ ଶ୍ଵସନ, ବାୟୁ ଅପଜୀବୀ ଶ୍ଵସନ ବି ଆମେ ଜାଣିଲେ। ତାପରେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନେ କିପରି ଶ୍ଵସନ କରନ୍ତି, ସେ ବିଷୟରେ ଆମେ ପଢ଼ିଲେ। ଆଜି ଆମେ ଗୋଟେ ଟପିକ୍ ପଢ଼ିବା ଯେ ଜୈବିକ ଜାରଣ, ବାୟୋଲୋଜିକାଲ ଅକ୍ସିଡେସନ୍। ଯେ ଏ ଜୈବିକ ଜାରଣ କ'ଣ? ଆମେ ପୂର୍ବରୁ ପଢ଼ିଲେ ଯେ ଖାଦ୍ୟର, ସରଳ ଖାଦ୍ୟର ଦହନ ହେଉଛି। ଦହନ ହେଉଛି, ଦହନ କେମିତି ହେଉଛି ନା ଅମ୍ଳଜାନର ସଂଯୋଗ ହେଉଛି। ଯେଉଁ ବାୟୁ ଉପଜୀବୀ ଶ୍ଵସନ ପଢ଼ିଲେ, ଖୁବ୍ କମ୍ କ୍ଷେତ୍ରରେ ଇଷ୍ଟ କୋଷ, ଆମର ପେଶୀ କୋଷ, ଏ କ୍ଷେତ୍ରରେ ଆମେ ବାୟୁ ଅପଜୀବୀ ଶ୍ଵସନ ପଢ଼ିଲେ। ହେଲେ ବି ଏ ଯେଉଁ ଅମ୍ଳଜାନର ଆବଶ୍ୟକ ହେଉଛି, ଆମେ ଯେଉଁ ଶ୍ଵସନ ପ୍ରକ୍ରିୟାରେ ପଢ଼ିଲେ ଅମ୍ଳଜାନ ଆବଶ୍ୟକ ହେଉଛି, ଏଇ ଅମ୍ଳଜାନ ଦହନ ବା ଜାରଣରେ ସହାୟକ ହୋଇଥାଏ। ଦହନ ହୋଇ ତାପଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏଇ ଅମ୍ଳଜାନର ସଂଯୋଗ ଘଟି ଖାଦ୍ୟରୁ ଯେଉଁ ଶକ୍ତି ନିର୍ଗତ ହେଉଛି, ତାହାକୁ, ସେହି ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଏହି ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ ସମ୍ପାଦିତ ହେବା ପାଇଁ କେତେ ଗୁଡ଼ିଏ ଏନ୍ଜାଇମ୍ର ଆବଶ୍ୟକ ପଡ଼ିଥାଏ। ଏହି ଏନ୍ଜାଇମ୍ କେଉଁଠି ଥାଏ ନା ଜୀବକୋଷର କୋଷଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଗୁଡ଼ିଏ ଏନ୍ଜାଇମ୍ ରହିଥାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏ ପିଲାମାନେ, ବୁଝିପାରିଲ? ଏଇ ଯେଉଁ ଏନ୍ଜାଇମ୍, ଆମେ ପୂର୍ବରୁ ଏନ୍ଜାଇମ୍ ବିଷୟରେ ପଢ଼ିଥିଲେ, ଏନ୍ଜାଇମ୍ର କାର୍ଯ୍ୟ ବିଷୟରେ ବି ଆମେ କିଛି ଜାଣିଥିଲେ ଯେ ଏଇ ଯେଉଁ ଏନ୍ଜାଇମ୍ ମାଧ୍ୟମରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଏଟିପିକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ରୂପେ ମାନେ ବିବେଚନା କରାଯାଏ। ଆମେ ପଢ଼ିଲେ ଯେ ଶ୍ଵସନ, ଯେ ପୂର୍ବରୁ ଯେଉଁ ଶ୍ଵସନ ବିଷୟରେ ଆମେ ପଢ଼ିଲେ, ଶ୍ଵସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଅର୍ଥାତ୍ ଆମେ ଯେଉଁ ଗ୍ଲାଇକୋଲିସିସ୍ ପଢ଼ିଲେ, ଗ୍ଲାଇକୋଲିସିସ୍ରେ ଯେଉଁ ବିଜାରିତ ଅଣୁ ଏନ୍ ଏ ଡି ଏଚ୍ 2 ବାହାରିଲା। ତାପରେ ଆମେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ପଢ଼ିଲେ, ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆମର ମଧ୍ୟ ସେ ଯେଉଁ ବିଜାରିତ ସହକାରକ ଏନ୍ ଏ ଡି ଏଚ୍ 2, F A D H 2, ଏସବୁ ବିଷୟରେ ଆମେ ପଢ଼ିଥିଲେ। ଏ ଯେ ବିଜାରିତ ସହକାରକ ଅଣୁ ଆମେ ପଢ଼ିଲେ ଯେ ସେସବୁ କ'ଣ ହେଲା ନା ଏ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ସେଇ ଅଣୁଗୁଡ଼ିକର ପ୍ରକ୍ରିୟାକରଣ ହେଲା ଏବଂ ସେଥିରୁ ଯେଉଁ ଶକ୍ତି ବାହାରିଲା, ସେଥିରୁ ଏଟିପି ତିଆରି ହେଲା। ଆମେ ଭଲ ଭାବରେ ପଢ଼ିଛନ୍ତି ଯେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଏଟିପି କିପରି ତିଆରି ହେଉଛି। ଏଟିପି ସିନ୍ଥେଜ୍ ଯେଉଁ ଏନ୍ଜାଇମ୍, ତାରି ମାଧ୍ୟମରେ ଆମର ଏଟିପି କିପରି ପ୍ରସ୍ତୁତ ହୋଇଥିଲା, ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ତାକୁ ଆମେ ପୂର୍ବରୁ ପଢ଼ିଛେ। ଏ ଯେଉଁ ଏଟିପି ଗଠନରେ ଯେଉଁ ଶକ୍ତି ବ୍ୟବହୃତ ହେଲା, ଶ୍ଵସନରୁ ଯେଉଁ ଶକ୍ତି ବ୍ୟବହୃତ ହେଲା ଏଟିପି ଗଠନରେ, ସେ ଏଟିପି କିପରି ତିଆରି ହେଉଛି ନା ଏଡିପି, ଆଡେନୋସିନ୍ ଡାଇଫସ୍ଫେଟ୍ ଅଣୁରେ ଗୋଟିଏ ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁ, ଯେଉଁଟା ପି I ବୋଲି ତୁମେ ସିମ୍ବଲରେ ଦେଖୁଛ, ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁ ମିଶିଲେ ଆମର ଏଟିପି ଗଠିତ ହେଉଛି। ଆହୁରି ବି ଯଦି ଏଟିପି ଅଣୁ ଭାଙ୍ଗେ, ଗୋଟିଏ ଏଟିପି ଅଣୁ ଭାଙ୍ଗେ, ତାହେଲେ କ'ଣ ବାହାରିବ ନା ଏଡିପି ପ୍ଲସ୍ ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁ ବାହାରିବ। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। ଆମେ ପୂର୍ବରୁ ଯେତେ ଗୁଡ଼ିଏ ପଢ଼ିକି ଆସିଲେଣି, ଆମେ ଦେଖୁଛନ୍ତି ଏଟିପି ସବୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଛି। ଗୋଟିଏ ଏଟିପି ଅଣୁ ଭାଙ୍ଗିବ ଯଦି, ତେବେ କ'ଣ ବାହାରିବ ନା ଏଡିପି ବାହାରିବ ଆଉ ଗୋଟିଏ ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁ ବାହାରିବ। ତେଣୁ ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁରେ ପରିଣତ ହେବା ପାଇଁ ଯେ କେତେ ଶକ୍ତି ନିର୍ଗତ ହେବ ଭାଙ୍ଗିଲେ, ଏଟିପି ଭାଙ୍ଗିଲେ ନା 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଯେ ଏଟିପିର କାର୍ଯ୍ୟ କ'ଣ ନା ଏଟିପି ଦ୍ୱାରା କ'ଣ ହୁଏ ନା ପେଶୀର ସଂକୋଚନ ହୁଏ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟୁବିକ ଆବେଗ ସଞ୍ଚରଣ, ଏସବୁ ଏଟିପି ଦ୍ୱାରା ହେଇଥାଏ। ଆହୁରି ବି ଏଇ ଜୀବ ଶରୀରରେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ସମ୍ପାଦିତ ହେବା ପାଇଁ ଏଟିପି ବ୍ୟବହୃତ ହୋଇଥାଏ। ଆଜି ଆମେ ଏତିକି ପଢ଼ିଲେ। ଯେ ଆମେ ଦେଖିଲେ ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ମଧ୍ୟରେ କେତେ ଗୁଡ଼ିଏ ପାର୍ଥକ୍ୟ ଆମେ ପୂର୍ବ ଭିଡ଼ିଓରେ ପଢ଼ିଲେ, ଯେ ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ହୁଏ, କିନ୍ତୁ ଯେଉଁ ପ୍ରାଣୀମାନେ ବିଭିନ୍ନ